ଉଦୟଭାନୁ ସାହିତ୍ୟ ସଂସଦ ରାଂଚ ଗୁହାଳି ପକ୍ଷରୁ ଏକ ବିରାଟ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ। ବିଞ୍ଝାରପୁର ବ୍ଲକର ଏକ ସୁନାମଧନ୍ୟ ଅନୁଷ୍ଠାନ ଉଦୟଭାନୁ ସାହିତ୍ୟ ସଂସଦ ଦ୍ୱାରା ସକାଳ 9 ଘଣ୍ଟିକା ସମୟରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ। କପିଳା ପଞ୍ଚାୟତ ଗୁହାଳି ଗ୍ରାମର ଭାସ୍କର ସାମଲ ଉଚ୍ଚ ବିଦ୍ୟାଳୟ ପରିସରରେ ଏହା ଅନୁଷ୍ଠିତ ହେବ। ଭୁବନେଶ୍ୱର ସମ୍ ହସ୍ପିଟାଲର ବିଭିନ୍ନ ବିଭାଗର ଚିକିତ୍ସକମାନେ ଏହି ଶିବିରରେ ଯୋଗଦେଇ ରୋଗୀ ପରୀକ୍ଷା କରିବେ ଓ ମାଗଣା ଔଷଧ ବିତରଣ କରିବେ। ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଓ ଅତିଥିମାନଙ୍କ ଦ୍ୱାରା ମାଗଣା ଔଷଧ ବିତରଣ କରାଯିବ। ଏହି ସ୍ୱାସ୍ଥ୍ୟ ଶିବିରରେ ରୋଗୀମାନେ ପହଞ୍ଚି ସମସ୍ତ ସୁବିଧା ଲାଭ କରିବାକୁ ସାଂସଦର ସଭାପତି ଶ୍ରୀଯୁକ୍ତ ବ୍ରଜସୁନ୍ଦର ସାମଲ ଅନୁରୋଧ କରିଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ। हेलो କୁହନ୍ତୁ। ମୁଁ ସଭାପତି ଉଦୟଭାନୁ ସାହିତ୍ୟ ସଂସଦ ତରଫରୁ ବ୍ରଜସୁନ୍ଦର ସାମଲ ନିବେଦନ କରୁଛି ଯେ ଆମ ସାହିତ୍ୟ ସଂସଦର ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆପଣମାନେ 15/3/26 ରବିବାର 9ଟା ଠାରୁ ଆମ ଭାସ୍କର ସାମଲ ହାଇସ୍କୁଲ ପ୍ରାଙ୍ଗଣରେ ଉପସ୍ଥିତ ରହି ଇଏ କାର୍ଯ୍ୟକ୍ରମର ଆପଣମାନେ ସୁବିଧା ନେବା ପାଇଁ ଅନୁରୋଧ। କେଉଁ ଡାକ୍ତରମାନେ ଆସିବେ? ହଁ, ଆମ ଅନୁଷ୍ଠାନକୁ ସମ୍ 2ର ମେଡ଼ିକାଲ 10 ଜଣ ଡାକ୍ତର, ବିଜ୍ଞ ଡାକ୍ତର ଏବଂ ଷ୍ଟାଫ୍ ମିଶିକି 35 ଜଣ ଆସିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଯେହେତୁ ଇଏ ମହତ୍ କାର୍ଯ୍ୟକ୍ରମ କରାଯାଉଛି, ସେହି ସମ୍ବନ୍ଧରେ ମୁଁ ଆଉ ଥରେ ସବିଶେଷ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ଆପଣମାନେ ଏହାର ସୁବିଧା ନେବା ପାଇଁ ଆମ ଗ୍ରାମ୍ୟ ଅଞ୍ଚଳର ବହୁ ଗରିବ ଜନସାଧାରଣ ଉପକୃତ ହେବା ପାଇଁ ଆମେ ଅନୁରୋଧ କରୁଛୁ। କେଉଁ କେଉଁ ବିଭାଗର ଡାକ୍ତର ଆସିବେ? ଆପଣ ପ୍ରସୂତି ବିଭାଗ, ଆମର ମୁଖ୍ୟତଃ ହଁ, ଆପଣ ପରିଚୟ ଦିଅନ୍ତୁ ଏବଂ ଆପଣ ଯେଉଁ ସେବା ଅନୁଷ୍ଠାନ ହେବ ତାପରେ କୁହନ୍ତୁ। ମୁଁ ପ୍ରମୋଦ କୁମାର ସାମଲ, ଉଦୟଭାନୁ ସାହିତ୍ୟ ସଂସଦ ରାହାସ ଗୁହାଳି ଟିଣା ଶିଶିରଣା ଏହି ଅନୁଷ୍ଠାନର ଜଣେ କର୍ମକର୍ତ୍ତା। ଆମ ଉଦୟଭାନୁ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏକ ବିଶାଳ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଏହି ସ୍ୱାସ୍ଥ୍ୟ ଶିବିର ଆସନ୍ତା 15/3/2026 ଆମ ଗ୍ରାମର ଭାସ୍କର ସାମଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ ଏବଂ ଏହି ସ୍ୱାସ୍ଥ୍ୟ ଶିବିର ପାଇଁ ଯାହା ସବୁ ଆନୁଷଙ୍ଗିକ କାର୍ଯ୍ୟ ଯଥା ପରିମଳ ବ୍ୟବସ୍ଥା, ଆଉ ଅଗ୍ନିଶମ ବିଭାଗ ଏବଂ ପାନୀୟ ଜଳ, ଆଇନ ଶୃଙ୍ଖଳା ପାଇଁ ପୋଲିସ ବିଭାଗ ସମସ୍ତଙ୍କୁ ଆମେ ଅବଗତ କରାଇଛୁ। ସେମାନଙ୍କ ଉପସ୍ଥିତିରେ ଏହା ଏକ ଶାନ୍ତି ଶୃଙ୍ଖଳା ଭାବରେ ଏହି ଅନୁଷ୍ଠିତ ହେବ ବୋଲି ଆମେ ଆଶା କରୁଛୁ ଏବଂ ମୁଖ୍ୟତଃ ଏହି ଆମ ଗ୍ରାମାଞ୍ଚଳର ଗରିବ ଜନସାଧାରଣ ସେମାନେ ଗୋଟିଏ ପାଖରେ ଏ ସ୍ୱାସ୍ଥ୍ୟ ସେବା ପାଇବେ ବୋଲି ଆମେ ଆଶା କରୁଛୁ। ଆଉ ଏଥିରେ ବିଭିନ୍ନ ବିଭାଗର ବରିଷ୍ଠ ଚିକିତ୍ସକମାନେ ଯୋଗ ଦେବେ, ଯଥା ଭେଷଜ, ଅସ୍ଥି ଶଲ୍ୟ, ସ୍ତ୍ରୀ ରୋଗ, ପ୍ରସୂତି, ନାସା ଗଳା କର୍ଣ୍ଣ ଇତ୍ୟାଦି 10ଟି ବିଭାଗର ଡାକ୍ତରମାନେ ଆସିବେ ଏବଂ ତାଙ୍କର ଲାବୋରେଟୋରୀ ମଧ୍ୟ ଆସିବ। ବିଭିନ୍ନ ପରୀକ୍ଷା ନିରୀକ୍ଷା ଏଠାରେ କରାଯିବ। ମାଗଣା ଔଷଧ ମଧ୍ୟ ବିତରଣ କରାଯିବାର ବ୍ୟବସ୍ଥା ରହିଛି। ତେଣୁ ଆମର ଏହି ସ୍ୱାସ୍ଥ୍ୟ ଶିବିରରେ ବହୁ
ଆଖପାଖର ଗ୍ରାମର ବହୁ ଲୋକ ଯେମିତି ଉପସ୍ଥିତ ହେବେ ଏଠି ପହଞ୍ଚିବେ ସେଥିପାଇଁ ଆମେ ଗୋଟେ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଲିଫଲେଟ୍ ପୋଷ୍ଟର ଏବଂ ମାଇକ୍ ପ୍ରଚାରର ବ୍ୟବସ୍ଥା ମଧ୍ୟ କରିଛୁ। ଆଶା କରୁଛୁ ଏହି ସ୍ୱାସ୍ଥ୍ୟ ଶିବିର ଏକ ଦିଗ୍ଦର୍ଶନ ଦେବ ଏହି ଅଞ୍ଚଳ ପାଇଁ ଏକ ମାର୍ଗଦର୍ଶିକା ଏବଂ ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ।